ବନ୍ଧୁ, ଆପଣଙ୍କୁ ଅଭିରାମ ସେନାପତି ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କୁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଅଭିରାମ ସେନାପତି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି କରିନାହାନ୍ତି ତାହେଲେ ଏବେ ହିଁ କରିଦିଅନ୍ତୁ। ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ରଞ୍ଜିତ ଓରଫ ନଣ୍ଡାଙ୍କୁ 2022-2023 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ। ଆପଣଙ୍କର ପ୍ରିୟ ଓ ମୋର ପ୍ରିୟ ଯାତ୍ରା ଅନୁଷ୍ଠାନ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଦେଖିବାକୁ ପାଇବେ। କଳିଙ୍ଗ ଗଣନାଟ୍ୟର ରଞ୍ଜିତ ଓରଫ ନଣ୍ଡାଙ୍କ ଅଭିନୀତ ସୁପରହିଟ୍ ନାଟକ ଗୁଡ଼ିକ ହେଲା ଶ୍ରାବଣ ମାସର ଶେଷ ରାତି, ରାଜା ଝିଅ ତମେ କ'ଣ କଲ, ସରିଗଲା ରାତି ସରୁନି ଗପ, ଠିକଣା ହଜିଛି ଜଗା ଭାଇର, ସ୍ୱାମୀ ଆସିଥିଲା ରାତିକ ପାଇଁ, ସଧବା ଓଢ଼ଣୀ ବିଧବା ବୋହୁ। ରଞ୍ଜିତ ନଣ୍ଡାଙ୍କ ସୁପରହିଟ୍ ନାଟକ। ଶ୍ରୀଧର ବାବୁଙ୍କୁ ଡାକି ଦିଅ, ତୁ କିପରି କଥା ହେଇଚାଲିଛି? ସେ ଧ୍ୟାନରେ ବସିଛି, ଧ୍ୟାନ ଭାଙ୍ଗିଲେ ତାକୁ କହିବୁ ମୁଁ ତା ବାପା ତୋ ଚାକିରି ପକା। ଯାହାକି ଆପଣଙ୍କୁ ଧ୍ୟାନ ନଭାଙ୍ଗିବା ପର୍ଯ୍ୟନ୍ତ ତାକୁ ଜମା ଡାକିବୁନି ହେଲା। ଧ୍ୟାନ ଭାଙ୍ଗିଲେ ତାକୁ ସବୁ କଥା କହିବୁ, ତୋ କାମ ହୋଇଯିବ। ଯା ଆସ ଯିବ। ସେ କୁଆଡ଼େ ଯିବ? ଫିମେଲ ମୋ ନା ଆଜ୍ଞା, ସେଠି ଫିମେଲ ଯାଆନ୍ତିନି। ଆରେ ଧ୍ୟାନ ମୁଣ୍ଡ ଉପରେ, ସେଠି ଫିମେଲ କେମିତି ଯିବେ? ପାଗଳ ନା କ'ଣ ତୁ? ସେ କ'ଣ ସେ କ'ଣ ତୁ ଯାଉ ଯାଉନୁ ନାଇଁ, ସେ ଏଠି ଅଛି, ସେ ଏଠି ଅଛି, ଆସୁନୁ ଯାଉନୁ ତୁ। ଚାକିରି ମିଳିବ ମାନେ ମୋ କଥା କହିଲେ ତାକୁ ଚାକିରି ମିଳିଲା, ଚାକିରି ମିଳିବନି କ'ଣ? କିନ୍ତୁ ତା ପୂର୍ବରୁ ତତେ ଗୋଟେ କାମ କରିବାକୁ ପଡିବ, ମୋତେ ଟିକେ ଶାନ୍ତି କରିଦେ। କ'ଣ ମାନେଟା ବୁଝିପାରୁନୁ ବା, କେତେ କିଛି ହେଲା ବାହାରିନି, ପୁରୁଷ କେମିତି ଶାନ୍ତି କରାଯାଏ ତତେ ମାନନ୍ତି? ମୋ ପାଖକୁ ଆ, ମୋ ପାଖକୁ ଆ। ଶାନ୍ତି ମାନେ ଆପଣ ଏ କ'ଣ କରୁଛନ୍ତି? ଆପଣ ପୁରା ଗେଲ